ମୁଁ ଆକ୍ଚୁଆଲି ସାଙ୍ଗଙ୍କୁ ତ ଦେଖା କଲି କ୍ୟାପିଟାଲ ଗାର୍ଲସ ହାଇସ୍କୁଲରେ, କିନ୍ତୁ ଏଠିକି ଯେଉଁ ଆସିଥିଲି ମିଟ୍ କରିବା ପାଇଁ ଆମର ପ୍ରେସିଡେଣ୍ଟ ମ୍ୟାଡ଼ାମଙ୍କୁ, ମୁଁ ରମାଦେବୀ ଓମେନ୍ ୟୁନିଭର୍ସିଟିର ଆଲୁମିନି ଆସୋସିଏସନର ତରଫରୁ ମୁଁ ଆସିଥିଲି ତାଙ୍କୁ ସୌଜନ୍ୟମୂଳକ ଶୁଭେଚ୍ଛା ଜଣାଇବା ପାଇଁ, ଏବଂ ତାଙ୍କୁ ଆମେ ଅନୁରୋଧ କଲୁ ଆମର ଡିସେମ୍ବର 3 ତାରିଖ ଦିନ ଅଛି 123ତମ ମା' ରମାଦେବୀଙ୍କର ଜନ୍ମଦିନ ତଥା ରମାଦେବୀ ୟୁନିଭର୍ସିଟିର ପ୍ରତିଷ୍ଠା ଦିବସ, ସେଥିପାଇଁ ତାଙ୍କୁ ମଧ୍ୟ ଆମେ ଅନୁରୋଧ କଲୁ ସେ ଆସି ଆମ ଇଏରେ ମାନେ ଆମର ଉତ୍ସବରେ ଆସି ମୁଖ୍ୟ ଅତିଥି ଭାବରେ ଯୋଗ ଦେବା ପାଇଁ। ସିଏ ତାଙ୍କର ଅଫିସରୁ ଆମ ପାଖକୁ କନଫର୍ମେସନ ଯାହା ଆସିବା କଥା ସିଏ ସେମାନେ ଜଣାଇବେ, ଅଫିସ ଜଣାଇବ ପ୍ରେସିଡେଣ୍ଟ ଅଫିସ। ନିଶ୍ଚିତ ଭାବରେ ମୁଁ ତାଙ୍କ ସହିତ କଥା ହେଲି, କଥା ମାନେ ଆକ୍ଚୁଆଲି ଆମ ସାଙ୍ଗରେ ଭିସି ବି ଥିଲେ, ଭିସି ମ୍ୟାଡ଼ାମ ଥିଲେ ଆଉ ଅନ୍ୟମାନେ ମଧ୍ୟ ଥିଲେ, କିନ୍ତୁ ଯେହେତୁ ମୋର ସାର ସିଏ ବ୍ୟକ୍ତିଗତ ଭାବରେ ମୋତେ ଜାଣିଛନ୍ତି, ମୁଁ ଆସିଲା ବେଳକୁ ଜଷ୍ଟ ତାଙ୍କୁ ମାନେ ଫର୍ମାଲିଟି ନୁହେଁ ଇନଫର୍ମାଲ ଭାବେ ତାଙ୍କୁ କିଛି କହିକି ଆସିଲି, ଯେଉଁଟାକି ବ୍ୟକ୍ତିଗତ। ସୁନ୍ଦର ମୁହୂର୍ତ୍ତ ମାନେ ଯେତେବେଳେ ବର୍ତ୍ତମାନ ଆମେ ସ୍କୁଲରେ ଆମେ 12 ଜଣ ଆସିଥିଲୁ ତାଙ୍କର ପିଲାଦିନର ସାଙ୍ଗ, ତ ସିଏ ଯେତେବେଳେ ଆମକୁ ମାନେ ଜଷ୍ଟ ଏଣ୍ଟର କଲେ ସେତେବେଳେ ସଭାସ୍ଥଳକୁ ଆମକୁ ଦେଖିକି ଏତେ ଖୁସି ହେଇଗଲେ, ଖୁସିକି ଆମ ପାଖକୁ ଆସିଲେ, ଏବଂ ଷ୍ଟେଜ ତାଙ୍କର ଯେତେବେଳେ ସବୁ ଆମର ପ୍ରୋଗ୍ରାମ ସରିଲା ସେ ପୁଣି ଆମ ପାଖକୁ ଆସିଲେ, ଫଟୋ ଆମ ସହିତ ଉଠାଇଲେ ଏବଂ ବହୁତ ଖୁସି ହେଲେ, କାରଣ ଅଳ୍ପ ସ୍ୱଳ୍ପ ସମୟ ଥିଲା ତ ସେଥିପାଇଁ ପ୍ରୋଗ୍ରାମ। ନାଇଁ ନାଇଁ ନା ଝଗଡ଼ା ତ ପ୍ରଶ୍ନ ନାହିଁ, ସେ ଏକଦମ ଶାନ୍ତ ସରଳ ଥିଲେ ଏବଂ ବହୁତ ମାନେ ଆଉ କୁହନ୍ତି ଡିସିପ୍ଲିନ୍ ମ୍ୟାନରରେ ସେ ତାଙ୍କ ଜୀବନ ବିତାଉଥିଲେ, ତେଣୁ ସେ ହଷ୍ଟେଲରେ ରହୁଥିଲେ, ମୁଁ ଡେସ୍କ କଲର ଥିଲି, କିନ୍ତୁ ତାଙ୍କ ଭିତରେ ତାଙ୍କର ମୋର ଭିତରେ ଗୋଟେ ନିବିଡ଼ ସମ୍ପର୍କ ଥିଲା ଯେଉଁଟାକି ଆଜି ପର୍ଯ୍ୟନ୍ତ ମଧ୍ୟ ଅଛି, କାରଣ ସେ ପ୍ରେସିଡେଣ୍ଟ ହେଲା ପରେ ପ୍ରଥମ ମୋତେ ସେ ଫୋନ୍ କଲେ 22 ତାରିଖ ଦିନ 12 ବେଳେ, 21 ତାରିଖ ଦିନ ଡିକ୍ଲାର ତାଙ୍କର ହେଇଛି ଯେ ସେ ପ୍ରେସିଡେଣ୍ଟ ଇଲେକ୍ଟ ହେଲେ, ତ ସେଇ ଯେଉଁ ମୁହୂର୍ତ୍ତ ମୁଁ କେବେ ଭାବିବି ନଥିଲି, ମୁଁ ଆକ୍ଚୁଆଲି ସେଦିନ ବି ରମାଦେବୀ ୟୁନିଭର୍ସିଟିରେ ଗୋଟେ ଫଙ୍କସନ୍ରେ ଥିଲି, ତେଣୁ ତାଙ୍କ ଫୋନ୍ ଆସିଲା ପରେ ମୁଁ ଏତେ ଆଶ୍ଚର୍ଯ୍ୟିତ ହେଲି, କେବଳ ଆଶ୍ଚର୍ଯ୍ୟିତ ହେଲିନି ମାନେ ବହୁତ ଖୁସି ମୋତେ ଲାଗିଲା, ମାନେ ମୋ ଖୁସିଟା ମୁଁ ତାଙ୍କୁ ବି ଫୋନ୍ରେ ଜାହିର କରିଦେଲି, ଆଉ ସେଦିନ ବି ଆମ ରମାଦେବୀ ୟୁନିଭର୍ସିଟି ତରଫରୁ ତାଙ୍କର ବିଜୟ ଉତ୍ସବ ପାଳନ କରାଯାଉଥିଲା, ତେଣୁ ସେଇ ଯେଉଁ ସେଠି ବାଦ୍ୟ ଉତ୍ସବ ସେ ତ ଫୋନ୍ରେ ଶୁଣିପାରିବେନି ମାନେ ଦେଖିପାରିବେନି, ଭିଡ଼ିଓ କଲ୍ ନଥିଲା ସେଇଟା, ତେଣୁ ତାଙ୍କୁ ମାନେ ଶୁଣେଇଲି ବି, ମୁଁ କହିଲି ଦେଖନ୍ତୁ ଆମର ମାନେ ମୁଁ ମୋ ନିଜର ସାଙ୍ଗ ହିସାବରେ କଥା କହିଲି, ଦେଖନ୍ତୁ ନୁହେଁ ଦାଦା, ଆଉ ମୁଁ ତାଙ୍କୁ ଜଣାଇଲି ଯେ ଆମର ରମାଦେବୀ ୟୁନିଭର୍ସିଟିର ଛାତ୍ରୀମାନେ କେମିତି ଉତ୍ସବ ମନାଉଛନ୍ତି ବିଜୟ ଉଲ୍ଲାସରେ ସେଇଥିପାଇଁ। ହଁ, ମୁଁ ମୋ ରାଷ୍ଟ୍ରପତି ପୂର୍ବରୁ ରମାଦେବୀ ୟୁନିଭର୍ସିଟିର ମ୍ୟାଡ଼ାମ ଅନରେବୁଲ ପ୍ରେସିଡେଣ୍ଟ ହେଉଛନ୍ତି ସେଠିକାର ଷ୍ଟୁଡେଣ୍ଟ, ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖୁଥିବେ ଆମର ଭିସି ଆଲୁମିନାଇ ଆସୋସିଏସନ ସମସ୍ତେ ଆଜି ଆମେ ମିଟ୍ କରିଛୁ, ଆଗାମୀ ଡିସେମ୍ବର 3ରେ ଆମର ଫାଉଣ୍ଡେସନ ଡେ ଅଛି, ସେଥିପାଇଁ ମ୍ୟାଡ଼ାମଙ୍କୁ ଆମେ ଇନଭିଟେସନ ଦେବାକୁ ଆସିଥିଲୁ, ଆଉ ତାଙ୍କର ସହିତ କଥା ହେଇକି ଲାଗିଲା ମାନେ ଏତେ ଡାଉନ୍ ଟୁ ଆର୍ଥ ଲୋକ, ଆଉ ରମାଦେବୀଙ୍କ ପ୍ରତି ତାଙ୍କର ଯେଉଁ ଭଲ ପାଇବା ୟୁନିଭର୍ସିଟି ପ୍ରତି ଭଲ ପାଇବା, ସେ କହିଲେ ମୋର ଯାହା ବି କାମ ଥାଉ ମୁଁ ନିଶ୍ଚିନ୍ତ ଆସିବି, ଆଉ ସେଇଥିରୁ ଆମେ ଖୁସି ଯେ ରାଷ୍ଟ୍ରପତି ଆସନରେ ଅଧିକୃତ ହେଲା ପରେ ନିଶ୍ଚିନ୍ତ ଭାବରେ ଆମ ପ୍ରତି ଯେଉଁ ଭଲ ପାଇବା ରହିଛି ତାହା ବଢ଼ିଛି, ଆଉ ଆମେ ଗର୍ବିତ ଓଡ଼ିଆ ହିସାବରେ ଆଉ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ ହିସାବରେ।